सो हे वेलकम गायज, आई होप समस्ते ଭଲରେ ଥିବେ। सो आज टॉपिकटा है दशम परीक्षा रिजल्ट उपर। सो डेरी न करे आसंतु स्टार्ट करबे वीडियो। आई नो आई एम लेट फॉर दिस बट स्टिल इट्स ट्रेंडिंग। हां बाय ना इंग्लिश से। हां पार्टी गाना इंट्रो बजा। ପାଠ ଗୋଟେ ଏମିତି ଜିନିଷ ଯାହାକୁ ଯୋଉ ପିଲା ଦେଖିଲେ ତାକୁ ସାଙ୍ଗେ ସାଙ୍ଗେ ନିଦ ଲାଗିଯାଏ। ଜନ୍ମ ହେବାର 6 ବର୍ଷ ପରେ ପିଲା ପ୍ରଥମ ଶ୍ରେଣୀକୁ ଜଏନ୍ କରେ, ମାନେ କ୍ଲାସ୍ 1ରେ ଆଡମିସନ ନିଏ। ତାପରେ ପ୍ରଥମ ଶ୍ରେଣୀରୁ 9ମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଟା କଷ୍ଟମଷ୍ଟ କରିକି ପରୀକ୍ଷା ପାସ୍ କରିଯାଏ। ତାପରେ ତା କାଳ ଆସେ, ସେଇଟା କଣ ଭାଇନା? ସେଇଟା 10ମ ପରୀକ୍ଷା। ହଁ, ଆଉ ଗୋଟେ ପିଲାର ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ଡେ ହେଲା ତା 10ମର ପରୀକ୍ଷା ରେଜଲ୍ଟ। ହେ ସନ୍ଧ୍ୟା, ତୁମର କେତେ ପରସେଣ୍ଟେଜ ଆସିଛି? ମିଲେ ମୋର ବହୁତ କମ୍ ପରସେଣ୍ଟେଜ ଆସିଛି, ମୋର 97.6% ଆସିଛି। ଆଉ ମିଲେ ତମର କେତେ ଆସିଛି? ଓହୋ, ଯା ହଉ, ମୋର ସବୁଠୁ ବେଶୀ ଆସିଛି, 97.7%। ଓ ମାଇ ଗଡ୍, ସୋ ଡିସ୍ଗଷ୍ଟିଂ, ସୋ ଚିପ୍ ୟୁ ଆର୍, ଜଷ୍ଟ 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 ଗୋ ଆଣ୍ଡ ଫକ୍ ଅପ୍। ଯେତେବେଳେ ସିବିଏସ୍ଇ ପିଲାମାନଙ୍କ ସେଫ୍ଟି ପାଇଁ ତାଙ୍କ ଏକ୍ଜାମଟା ବାତିଲ କରାହେଲା, ସେତେବେଳେ ଆମ ଓଡ଼ିଆ ମିଡିୟମ ଛୁଆମାନଙ୍କର ରକ୍ତ ଗରମ ହେଇଗଲା। ଆଉ ସେମାନେ ବି 10ମ ପରୀକ୍ଷା ବାତିଲ କରିବା ପାଇଁ ଷ୍ଟ୍ରାଇକ୍ କଲେ। ଆସନ୍ତୁ ଟିକେ ଦେଖିଥିବା ତାଙ୍କ କାରନାମା। ଠାକୁର ଗଭର୍ଣ୍ଣମେଣ୍ଟ ଛୁଆଙ୍କ ପରୀକ୍ଷା ବାତିଲ କରାଗଲା, ଆଉ ତ ପୁନଃ ପରଫର୍ମାନ୍ସ ଦେଖି ତାଙ୍କୁ ନମ୍ବର ଦିଆ ହବ। ଆଉ ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ପିଲାମାନଙ୍କ ଗାଡି ମସ୍ତାନି ଆରମ୍ଭ ହେଲା। ଆସନ୍ତୁ ଦେଖିବା ରେଜଲ୍ଟ ବାହାରିଲା ପର ଦୃଶ୍ୟ। ପିଲାଙ୍କୁ ସବୁ ସୁବିଧା ଦିଆହବ, ସବୁ ମାନେ ସବୁ ସୁବିଧା ଦିଆହବ, କିନ୍ତୁ ନା ପିଲାଙ୍କୁ ଆହୁରି ସୁବିଧା ଦରକାର। କଣ କି ଆମକୁ ଭଲ ମାର୍କ ଦିଆ ହେଲାନି, ଆମକୁ ଭଲ ମାର୍କ ଦରକାର, ବାରଟା ନଉନ। ସେଟା ତମେ ମାନେ ଷ୍ଟ୍ରାଇକ୍ କଲ ଏକ୍ଜାମ ବନ୍ଦ କରିବାକୁ, ଗଭର୍ଣ୍ଣମେଣ୍ଟ ତମ ସେଫ୍ଟି ପାଇଁ ବନ୍ଦ କଲା, ଆଉ ତମ ପ୍ରିଭିୟସ୍ ପରଫର୍ମାନ୍ସ ଦେଖି ତ ମାର୍କ ଦିଆହଉଛି, ଆଉ ଏବେ ତମେ କହୁଛ ଆମକୁ ଭଲ ମାର୍କ ଦିଆ ହେଇନି। ଆଉ ବାଳା, ତମ ଯଦି ଭଲ ପରଫର୍ମାନ୍ସ ଥିବ ଆଉ ତମକୁ ସେଇ ଅନୁସାରେ ନମ୍ବର ଦିଆହବ ନା ନାହିଁ? ଆଉ ତମେ କହିବ ମତେ ଏଇଆ ଦରକାର ସେୟା ଦରକାର, ନା ନା ନା, ଗଭର୍ଣ୍ଣମେଣ୍ଟ ତମେ ଚାକ କର, ତମେ ଯାହା କରୁଛ ସିଏ ସେୟା କରିବ। ସାର୍, ଯେତେବେଳେ ଅଫ୍ଲାଇନ୍ ଏକ୍ଜାମ ହେଇଥାନ୍ତା, ନା ନା ବନ୍ଦ କର, କରୋନା ହେଇଯିବ ଆମକୁ। ଆଉ ବାଳା, ଷ୍ଟ୍ରାଇକ୍ କଲାବେଳେ ତ କରୋନା ହଉନି? ପିଲାମାନେ ଆମକୁ ଶୁଣ, ତମେ ଷ୍ଟ୍ରାଇକ୍ କରୁଛ କଥା କଣ? ନାଇଁ ଭାଇ, ନାଇଁ ସେମିତି କିଛି ନାହିଁ। ତମେ ଆସ ତ ସେଇ ଖୁସିରେ ଟିକେ ପରୀକ୍ଷା ବନ୍ଦ କରି ନାଚ ନାଚ କରିବ। ପଛରେ ଟିଚରକୁ ଗଭର୍ଣ୍ଣମେଣ୍ଟର ଦୋଷ ଦବ। ଆସନ୍ତୁ ଦେଖିବା ଆଉ ଗୋଟେ ଦୃଶ୍ୟ। ଜୀବନ ଦଉଛ ରାଜନ ମୁହକୁ, କାହିଁ କହ ପିଲା ପାଟିରୁ ଦେଶ ପାଇଁ ଜୀବନ ଦବା କଥା ବାହାରିନି? ନା ବାହାରିବ କେମିତି? ଖାଲି ମାର୍କ ମାର୍କ ତମ ଜୀବନ ଯିବ, ଯୋଉ ମାର୍କ ମାର୍କ ହଉଥିଲ ଏବେ ତ ଗଭର୍ଣ୍ଣମେଣ୍ଟ ତମ କଥା ଶୁଣିକି ଏକ୍ଜାମ ଅଫ୍ଲାଇନ୍ କରିବ। ହଁ, ଦେଖିବା ଏବେ ତମେ କଣଟା ଉପାଡୁଛ। ଆଉ ହଁ ପିଲାମାନେ, ତମେ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଛୁଆ ହଉଛ ନା, ତମକୁ କିଏ ହକ୍ ଦେଲା ଯେ ଏମିତି ଡିଫେନ୍ସ କରିବାକୁ? ସ୍କୁଲ ତ ସ୍କୁଲ, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ, କଣ ପିଲାମାନେ କିଛିଟା ମାର୍କ ପାଇଁ ନିଜ ଜୀବନ ବର୍ବାଦ କରନି କି ନିଜ ଜୀବନ ନଷ୍ଟ କରନି, ସୁଧୁରି ଯାଅ ଏବେ, ବହୁତ ସମୟରେ ସୁଧୁରି ଯାଅ। ହଉ ଛାଡ଼, ଏବେ ତ ଅନଲାଇନ୍ ରେଜଲ୍ଟ ବାହାରିଛି, ଏବେ ଅପେକ୍ଷା ଅଫ୍ଲାଇନ୍ ରେଜଲ୍ଟକୁ। ଥରେ ରେଜଲ୍ଟ ଆସିଲା ପରେ ଜଣା ପଡିବ ଯେ କିଏ ପାଠୁଆ। ସୋ ଗାଇସ୍, ଏଇ ଭିଡିଓ ପାଇଁ ଏତିକି। ଯଦି ଭିଡିଓ ଭଲ ଲାଗିଲା ତ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, କମେଣ୍ଟ କରିଦିଅ। ଆଉ ଏମିତି ଡିଫରେନ୍ସ କାହା ଭିତରେ କରନି, ଏମିତି କାହା ଭିତରେ କରନି। ସୋ ରହିଲି, ଦେଖା ହବ ନେକ୍ସଟ ଭିଡିଓରେ। ଟାଟା, ଗୁଡ୍ ନାଇଟ୍, ଟେକ୍ କେୟାର।